ଜେଏମ୍ଏମ୍ ପକ୍ଷରୁ ସାରନା ଧର୍ମ କୋଡ ଦାବି ନେଇ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କରଞ୍ଜିଆ ବିଡିଓଙ୍କୁ ଦାବିପତ୍ର ପ୍ରଦାନ। କରଞ୍ଜିଆ ବ୍ଲକ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ପଦ୍ମଲୋଚନ ଟୁଡୁଙ୍କ ନେତୃତ୍ୱରେ ଆଜି ଏକ ଦଳ ଜନଗଣନା ପୂର୍ବରୁ ସାରନା ଧର୍ମ ମାନ୍ୟତା ଦାବି ନେଇ ଏକ ଦାବିପତ୍ର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କରଞ୍ଜିଆ ବିଡିଓ ପ୍ରଦ୍ୟୁମ୍ନ କୁମାର ନାୟକଙ୍କୁ ପ୍ରଦାନ କରିଛନ୍ତି। ଭାରତ ବର୍ଷରେ ଆଦିବାସୀ ସମ୍ପ୍ରଦାୟ ପ୍ରକୃତି ପୂଜକ ଅଟନ୍ତି ଓ ସାରନା ଧର୍ମରେ ବିଶ୍ୱାସ କରନ୍ତି। ତେଣୁ ସାରନା ଧର୍ମକୁ ମାନ୍ୟତା ଦେଇ କୋଡ୍ ପ୍ରଦାନ କରିବାକୁ ଏହି ଦାବିପତ୍ରରେ ଦର୍ଶାଯାଇଛି। ଦାବି ଆସିଛୁ ଯେ ଭାରତବର୍ଷରେ ଆଦିବାସୀ ସମ୍ପ୍ରଦାୟମାନେ ଅଛନ୍ତି। ଯେମିତିକି ଖ୍ରୀଷ୍ଟିଆନ ଧର୍ମ, ବୌଦ୍ଧ ଧର୍ମ, ସେଇଭଳିଆ ବି ସେମାନଙ୍କୁ ଗୋଟେ ସ୍ୱତନ୍ତ୍ର ଧର୍ମ ଅଛି। ଆଜି ଆମେ ବିଡ଼ିଓ ପାଖକୁ ଆସିଛୁ, ଯେଉଁଟାକି ରାଜ୍ୟପାଳକୁ ଦାବି ଦେଉଛୁ, ଆମର ବି ସ୍ୱତନ୍ତ୍ର ଯେଉଁଟାକି ସାରନା ଧର୍ମ ଅଛି। ଆମେ ପ୍ରକୃତି ଉପରେ ବିଶ୍ୱାସ କରୁ। ତେଣୁ ଯେତେ ବି ଧର୍ମ ଅଛି, ତା ଧର୍ମ ବଦଳରେ ଆମର ଭିନ୍ନ ଧର୍ମ ଅଛି। ଆମେ ସରକାର ପାଖରେ ଦାବି କରୁଛି ଯେ ଆମର ବି ଗୋଟେ ଆଦିବାସୀମାନଙ୍କ ପାଇଁ ସାରନା ଧର୍ମ କୋଡ଼୍ ଦିଆଯାଉ ଏବଂ ଆଗାମୀ ସେନ୍ସସ୍ ଯେଉଁ ଆସିବ, ସେଥିରେ ମଧ୍ୟ ସାରନା ଧର୍ମ କୋଡ଼୍ ଆଦିବାସୀମାନଙ୍କର ଦିଆଯାଉ। ସେଇ ସେତିକି ଦାବି ପାଇଁ ଆଜି ଆମେ ବିଡ଼ିଓ ପାଖକୁ ପଳେଇ ଆସିଛୁ।